ଜଗନ୍ନାଥ। ମୁଁ ଲାଇଫଲାଇନ୍ କ୍ୟାରିୟର ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ଼୍ କହୁଥିଲି। ମୁଁ କହିବାର ଉଦ୍ଦେଶ୍ୟ ଯେ ଓଡ଼ିଶାର ଅନେକ ଯୁବକ ଯୁବତୀମାନେ ଅଛନ୍ତି ଯେଉଁମାନେ କି ରୋଜଗାର କରିବା ପାଇଁ ବହୁତ ପ୍ରକାର ସୁବିଧା ବା ସୁଯୋଗ ପାଇପାରୁନାହାନ୍ତି। ଏମିତିକି ବହୁତ ଜାଗାରେ ରୋଜଗାର କରିବା ପାଇଁ ଯାଇ ମଧ୍ୟ ଠକାମିର ଶିକାର ହୋଇଛନ୍ତି। ସେଠି ପଇସା ଦେବାକୁ ପଡ଼ୁଛି ଚାକିରି ପାଇଁ, ସେମାନଙ୍କୁ କୌଣସି ଚାକିରି ବାକିରି ଦିଆଯାଉନାହିଁ। କିନ୍ତୁ ଆମର ପାଖରେ ଏମିତି ଗୋଟେ ସୁବିଧା ଅଛି ଯେଉଁଟାକି ଏଠି କୌଣସି ପଇସା ପତ୍ର ଦେବାକୁ ପଡ଼ିବ ନାହିଁ। ଆପଣମାନେ ସିଧା ଆସିବେ, ଗୋଟେ ଆଧାର କାର୍ଡ଼ ଆଉ ଫଟୋ ଦେଇ ଆପଣ ଚାକିରିରେ ଜଏନ୍ କରିପାରିବେ। ଚାକିରି କ'ଣ ନା, ଚାକିରି ହେଉଛି ଆପଣମାନେ ଜାଣିଥିବେ ମାନବ ସେବା ହିଁ ମାଧବ ସେବା। ଆମେ ଯଦି କାହାର ସେବା କରିଥିବା, ଆମର ସେବା କେହି ନାହିଁ କେହି କରିବ, ଦେଇଥିଲେ ପାଇ। ଯେମିତି ଆମେ ଆଜି ୟଙ୍ଗ ଅଛେ, କାଲି ବି ଓଲ୍ଡ ଏଜ୍ ହେଇଯିବା, ଆମର ବି କେହି ଜଣେ ସେବା କରିବ। ଆମେ ଯେ ଠିକ୍ ଭାବରେ ସେବା କରିଥିବା ସେବା ନିଶ୍ଚିନ୍ତ ପାଇବା। ସେଥିପାଇଁ ଆମ ପାଖରେ ଯେଉଁ କାମଟା ଅଛି ସେଇଟା ହେଉଛି ଓଲ୍ଡ ଏଜ୍ କେୟାର। ମାନେ ଯେଉଁମାନେ ବୃଦ୍ଧ ହୋଇଯାଇଛନ୍ତି ସେମାନଙ୍କୁ ଆମେ କେମିତି ସେବା କରିବା, ଯେଉଁମାନେ କି ସେମାନଙ୍କର ରିଲେଟିଭ୍ ଲୋକ, ଭାଇ ହେଉ କିମ୍ବା ଭଉଣୀ ହେଉ, ପୁଅ ହେଉ, ବୋହୂ ହେଉ, ଯେଉଁମାନେ କି ସେମାନଙ୍କର କୌଣସି ଦାୟିତ୍ୱ ନେଇପାରୁନାହାନ୍ତି। ଯେହେତୁ ସେମାନେ କାର୍ଯ୍ୟ ବହୁଳତା ଭିତରେ ରହୁଛନ୍ତି ବା ସର୍ଭିସ୍ କରୁଛନ୍ତି, ସେଥିପାଇଁ ସେମାନଙ୍କର କାର୍ଯ୍ୟ କରିବା ପାଇଁ ସେମାନେ ଅଲଗା ଜଣକୁ ବା ଅନ୍ୟମାନଙ୍କୁ ସେମାନେ ଆପଏଣ୍ଟମେଣ୍ଟ କରନ୍ତି। ଯେଉଁଟାକି ତୁମମାନେ ଯାଇ ସେଠି କାମ କରିବ, ସେଠି 24 ଆୱାର ରହିବାକୁ ପଡ଼ିବ। ଆଉ 24 ଆୱାର ରହିଲେ ତୁମକୁ ଖାଇବା ପିଇବା ରହିବାର ସମ୍ପୂର୍ଣ୍ଣ ସୁବିଧା ରହିଛି। ଆଉ 24 ଆୱାର ରହିଲେ 24 ଆୱାର କିଛି କାମ ସେମିତି କିଛି ନାହିଁ। ଯେମିତି ଦୈନନ୍ଦିନ ଆମର ନିତ୍ୟକର୍ମ ରହୁଛି, ସେମାନଙ୍କର ସେମିତି ନିତ୍ୟକର୍ମ ରହୁଛି। ସେମାନଙ୍କୁ ମେଡ଼ିସିନ୍ ଦେବା, ଖାଇବାକୁ ଦେବା, ସେମାନଙ୍କର କପଡ଼ାପତ୍ର ସଫା କରିବା, ତାଙ୍କ ଘର ଯେଉଁ ରୁମ୍ରେ ସେମାନେ ରହୁଛନ୍ତି ସେ ରୁମ୍ ସଫାସୁତରା ରଖିବା, ସେମାନଙ୍କ ବ୍ଲଡ଼ ପ୍ରେସର ମାପିବା, ଡାଇବେଟିସ୍ ମାପିବା, ଯଦି ଅକ୍ସିଜେନ୍ ନେଉଥିବେ ଅକ୍ସିଜେନ୍ ମାପିକିରି ଅକ୍ସିଜେନ୍ ଲଗାଇବା। ଯଦି ଏମିତି ବିଭିନ୍ନ ପ୍ରକାର ଓଲ୍ଡ ଏଜ୍ ଅଛନ୍ତି, ସେମାନଙ୍କ ପାଖରେ ସେମାନଙ୍କର ସିଚୁଏସନ୍ ବା ତାଙ୍କର ଦେହକୁ ବା ତାଙ୍କ ରୋଗକୁ ନେଇକରି ସେଇଭଳିଆ ଟ୍ରିଟମେଣ୍ଟ କରାଯିବ। ଆପଣମାନେ ଯେମିତି କାମ କରିବେ ସେ ଅନୁସାରେ ସାଲାରୀ ବି ବ୍ୟବସ୍ଥା ବି ରହିଛି। ଆମର ଷ୍ଟାର୍ଟିଂ ଅଛି, ଯେଉଁମାନେ ନର୍ମାଲ୍ କାମ କରିବେ ମିନିମମ୍ 7,000 ଷ୍ଟାର୍ଟିଂ। ଯେଉଁମାନେ କ୍ରିଟିକାଲ୍ ପେସେଣ୍ଟ ଆଟେଣ୍ଡ କରିବାକୁ ଚାହିଁବେ ମିନିମମ୍ 7,000, 10,000, 15,000, 20,000 ପର୍ଯ୍ୟନ୍ତ ବି ଅଛି। ଯଦି ଆପଣମାନେ ଚାହିଁବେ ଏ କାମ କରିବା ପାଇଁ, ଆମେ ଘରେ ବସିବା ଅପେକ୍ଷା, ଟାଇମ୍ ନଷ୍ଟ କରିବା ଅପେକ୍ଷା ଏଠି କାମ କରି ମଧ୍ୟ ଅଲଗା ଆଡ଼େ ଜବ୍ ପାଇଁ ମଧ୍ୟ ଚେଷ୍ଟା କରିପାରିବା। ଏବଂ ଆମେ ମଧ୍ୟ ପାଠ ଯଦି ପଢ଼ିବା, ଏଠି ଡିଷ୍ଟାନ୍ସରେ କୋର୍ସ କରି ଆମେ ପାଠ ବି ପଢ଼ିପାରିବା। ମୋ ପାଖରେ ବହୁତ ପିଲା ବି ଅଛନ୍ତି, କାମ କରୁଛନ୍ତି, ଭଲ ଭଲ ପିଲାମାନେ, ପାଠପଢ଼ା ପିଲାମାନେ କାମ କରୁଛନ୍ତି, ଯେଉଁଟାକି ଏଠି କାମ କରି ମଧ୍ୟ ନିଜେ ନିଜ ପଇସାରେ ପାଠ ପଢ଼ୁଛନ୍ତି। ଏମିତିକି ଜଣେ ଜଣେ ଗଭର୍ଣ୍ଣମେଣ୍ଟ ଚାକିରି ବି କଲେଣି। କେତେଜଣ, ମୋ ଜଣେ ପାଖରେ ଜଣେ ଝିଅ ଥିଲେ ଯିଏକି ଆଜି ବ୍ୟାଙ୍କରେ ପାଇଛନ୍ତି, ଆଉ ଜଣେ ବ୍ଲକରେ ପାଇଛନ୍ତି। ଏବେ ରିସେଣ୍ଟ ଜଣେ ଏନ୍ଏମ୍ କରୁଥିଲେ ଜଣେ ଝିଅ, ସେ ବରଗଡ଼ରୁ ଆସିଥିଲେ। ସେ ଏବେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ନର୍ସ ହିସାବରେ ଜଏନ୍ ହୋଇଛନ୍ତି, ଯାଇକି ଏବେ ସେ ମୋ ପାଖରେ 12,000 13,000 ସାଲାରୀ ପାଉଥିଲେ, ଏବେ ସାଲାରୀ ପାଉଛନ୍ତି 40,000। କୁହନ୍ତୁ, ଏଇଠି ରହି କାମ କରି ଆଉ ନିଜେ ପାଠ ପଢ଼ି ଆଜି ସେ ନିଜ ଗୋଡ଼େ ନିଜେ ଠିଆ ହୋଇପାରୁଛନ୍ତି। ଆଜି କହୁଛନ୍ତି ସାର୍ ଆପଣଙ୍କ ଯୋଗୁଁ ହିଁ ମୁଁ ଆଜି ଏତେ ବାଟ ପହଞ୍ଚି ପାରିଛି। ଆଉ ଦୁଃଖ ନ କଲେ ସୁଖ କେବେ ଆସେନି ଆଜ୍ଞା। ଆପଣମାନେ ଖାଲି ପାଠ ପଢ଼ିକି ସାର୍ଟିଫିକେଟ୍ ଧରିଦେଲେ ସେଇଟା କେବେ ହେଇପାରିବନି। ତା ପାଇଁ କାମ କରିବାକୁ ପଡ଼ିବ, ଅନ୍ୟମାନଙ୍କ ଆଶୀର୍ବାଦ ବି ଦରକାର ହେବ। ଏଠି ଯେଉଁ ଓଲ୍ଡ ଏଜ୍ ମାନଙ୍କ ପାଖରେ କାମ କରିବେ, ସେମାନଙ୍କ ପାଖରେ ଗୋଟେ ଆଶୀର୍ବାଦ ବି ମିଳିବ, ଆପଣ ପଇସା ବି ପାଇବେ। ଆଉ ଏଠି ବହୁତ ସୁରକ୍ଷିତ ଭାବରେ କାମ କରି, ଏମିତି ଅଫିସରେ କାମ କଲେ ଆପଣଙ୍କୁ ବହୁତ ଜାଗାରେ ମିସବିହେଭ୍ ହେଉଛି, ରହିବା ଖାଇବା ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଏଠି ସେଇଟା କୌଣସି ଅସୁବିଧା ହିଁ ନାହିଁ। ଯଦି ଆପଣମାନେ ଏ କାମ କରିବା ପାଇଁ ଇଚ୍ଛା କରୁଛନ୍ତି, ଏମିତିକି ପୁଅ ଝିଅମାନେ କରିପାରିବେ। ଏବଂ ଯେଉଁ ମହିଳାମାନେ ସ୍ୱାମୀ ଛାଡ଼ି ଦେଇଛନ୍ତି ବା ବିଧବା ହୋଇଯାଇଛନ୍ତି, ତାଙ୍କର ଘର ଚଳିବା ପାଇଁ ଅସୁବିଧା ଅଛି, ସେମାନେ ବି କରିପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟରେ ଅଛନ୍ତି କାମ କରିବା ପାଇଁ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆଉ ଯଦି ଅଧିକା କିଛି ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସଂସ୍ଥାକୁ ଆସି ସବୁ ଜିନିଷ ବୁଝିପାରିବେ ଏବଂ ଜାଣିପାରିବେ। ଜୟ ଜଗନ୍ନାଥ।